ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିବସକୁ ନିରାଡ଼ମ୍ବର ଭାବେ ପାଳନ ପାଇଁ ନିଷ୍ପତ୍ତି ନେଇଥିବାରୁ ଦଳୀୟ କର୍ମକର୍ତ୍ତାମାନେ ତାଙ୍କ ଦୀର୍ଘ ଓ ସୁସ୍ଥ ତଥା ନିରାମୟ ଜୀବନ ପାଇଁ ବାଲେଶ୍ୱର ସହରର ରାଜା ବଗିଚାସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ସହ ଦୀପ ଜାଳିଥିଲେ। ଏହା ସହିତ କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିସ୍କୁଟ୍, ଜୁସ୍ ଓ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ଯୋଗଦେଇ ଦୀପ ଜାଳିବା ସହ ମୁଖ୍ୟମନ୍ତ୍ରୀଙ୍କ ନିରୋଗ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଥିଲେ। ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ସୁଶାସନ ଜାରି ରହିଥିବା ବେଳେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହି ଧାରା ବଜାୟ ରହିବା ପାଇଁ ଭଗବାନ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ବିଧାୟକ ଶ୍ରୀ ଦାସ କାମନା କରିଥିଲେ। ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟରେ ସେ ବାସ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 76ତମ ଜନ୍ମଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଯେ ନିଡ଼ାମ୍ବର ଭାବରେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ସେ ଆଦେଶ ମଧ୍ୟ ଦେଇଥିଲେ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଆଜି ମଧ୍ୟ ଆମେ ମନ୍ଦିରରେ ଉପସ୍ଥିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଜୀବନ ପାଇଁ ଆମେ ସମସ୍ତେ ପ୍ରାର୍ଥନା କଲୁ। ସେ ଭଗବାନ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ତାଙ୍କୁ ଅସା ଉମାପ ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଓଡ଼ିଶାକୁ ଯେଉଁଭଳି ଭାବରେ ସୁଶାସନ ସେ ଦେଇଚାଲିଛୁ ସମସ୍ତଙ୍କ କଥା ସେ ବୁଝୁଛନ୍ତି। ତାଙ୍କୁ ଆହୁରି ଦୀର୍ଘାୟୁ ଦିଅନ୍ତୁ, ସମସ୍ତଙ୍କ କଥା ଏଭଳି ଭାବରେ ସେ ବୁଝନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କୁ ଶିକ୍ଷିତ କରିବା ଯେଉଁ ପ୍ରୟାସ କରିଛନ୍ତି ସେଥିରେ ସଫଳ ହୁଅନ୍ତୁ। ଟାଉନ୍ ସଭାପତି ସନତ ଦାସ ସେଥିରେ ପୌରୋହିତ୍ୟ କରିବା ସହିତ ଓଡ଼ିଶାବାସୀଙ୍କ ପ୍ରେରଣାର ସ୍ରୋତ ହୋଇଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ଦୀର୍ଘ ଶାସନ ପାଇଁ ପ୍ରାର୍ଥନା କରିଥିଲେ। ମାନନୀୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 76ତମ ଜନ୍ମଦିବସ ଆମେ ନିଡ଼ାମ୍ବର ଭାବରେ ପାଳନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ କଥା ରଖି ଏ ସମସ୍ତଙ୍କୁ ଡାକିଛୁ। ସେମାନେ ସମସ୍ତେ ଦୀପ ଜାଳି ଏ ମନ୍ଦିରରେ ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତାଙ୍କର ଆହୁରି ସେ ଦୀର୍ଘ ଜୀବନ କାମନା ଆମେ କରୁଛୁ। ସେ ଆହୁରି ଓଡ଼ିଶାରେ ଦୀର୍ଘ ଜୀବନ ମଧ୍ୟରେ ରହି ସୁଶାସନ କରନ୍ତୁ, ଏତିକି ଆମେ ତାଙ୍କର ମାନେ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛୁ। ଭଗବାନଙ୍କ ପାଖରେ ଏ ପାଖରେ ଶିବ ମନ୍ଦିର ମଧ୍ୟ ଅଛି, ତାଙ୍କ ପାଖରେ ମଧ୍ୟ କରୁଛୁ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜୁ ଯୁବ ଜନତା ଦଳ ଟାଉନ୍ ସଭାପତି ଉମାଶଙ୍କର ତିଆଡ଼ି, ବିଜୁ ଛାତ୍ର ଜନତା ଦଳର ଟାଉନ୍ ସଭାପତି କୁଶଲ ଚାଟାର୍ଜୀ, ବିଜୁ ମହିଳା ଜନତା ଦଳର ଟାଉନ୍ ସଭାପତି ମୀନା ମହାନ୍ତି, ବିଶ୍ୱଜିତ ମହାପାତ୍ର, କୈଳାସ ଦାସ, ରଞ୍ଜନ ବାଗ, କୈଳାସ ସେଠୀ, ରାଜଲକ୍ଷ୍ମୀ ଚାଟାର୍ଜୀ, ବ୍ରଜକିଶୋର ପ୍ରଧାନ, ରୋଜି ପଟ୍ଟନାୟକ, ଶୈଳେନ୍ଦ୍ର ସିଂ, ଜୟନ୍ତୀ ଦତ୍ତ, ଆଶ୍ରିତା ତରେଇ, ମିନତୀ ସେଠୀ, ସଞ୍ଜୟ ବେହେରା, ଶେଖ୍ ସାକିର, ଶେଖ୍ ରାଜୁଙ୍କ ସମେତ ବହୁ ଯୁବ ଛାତ୍ର ଓ ମହିଳା ଏଥିରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିଥିଲେ।